ଅନେକ ଦିନ ତଳର କଥା। ଗୋଟିଏ ଜଙ୍ଗଲ ଥାଏ। ସେହି ଜଙ୍ଗଲର ଦୁଇ ପାର୍ଶ୍ୱରେ ଦୁଇଟି ଗାଁ ଥାଏ। ସେ ଗାଁ ଲୋକେ ମାଛ ବ୍ୟବସାୟ କରି ଜୀବନ ଯାପନ କରନ୍ତି। ଗୋଟିଏ ଦିନ ଏ ଗାଁର ଜଣେ ଲୋକ ଅନ୍ୟ ଗାଁର ଜଣେ ସମ୍ପର୍କୀୟ ପାଖକୁ ଆସିଥାଏ। ଆଉ ଭାଇ ସବୁ ଭଲ ତ? ଆଉ ବ୍ୟବସାୟ କିପରି ଚାଲିଛି? ଆଉ କଣ କହିବି ଭାଇ, ବ୍ୟବସାୟ ପୁରା ମାନ୍ଦା। ଆମର ସେପଟ ଗାଁରେ ବନ୍ଧ, ନଈ, ନାଳ ସବୁ ଶୁଖି ଯାଇଛି। ଆଉ ମାଛ ଥିଲେ ତ ମାଛ ଧରିବି ବ୍ୟବସାୟ ହବ। ଆରେ ଏତେ କାହିଁକି ଚିନ୍ତା କରୁଛ? ତମେ ଆମ ଗାଁକୁ ଚାଲି ଆସ। ଆମର ଏଇ ପୋଖରୀରେ ପୁରା ମାଛ ଭରି ହୋଇଛନ୍ତି। ତମେ କାଲିକି ଆସ, ଆମେ ଦୁଇ ମିଶି ମାଛ ଧରିବା। କଣ ତମେ ସତ କହୁଛ? ହଁ ଭାଇ ହଁ। ହଉ ଠିକ୍ ଅଛି। ମୁଁ କାଲିକି ଆସୁଛି ଆଉ। ସେପଟେ ମାଛମାନେ ସେମାନଙ୍କର ସବୁ କଥା ଶୁଣୁଥାନ୍ତି। ସେଥିମଧ୍ୟରୁ ଗୋଟିଏ ମାଛ କହିଲା, ଦେଖିଲ ତ ଭାଇ ସେମାନେ କଣ କଥା ହେଉଥିଲେ। ସେମାନେ କାଲି ଆସିବେ। କଣ କିଛି ଉପାୟ ଅଛି? ଆଉ କଣ ଉପାୟ କହିବି ଭାଇ? ଏବେ କଣ ଯେ କରିବା ମୋ ମୁଣ୍ଡ କାମ ଦେଉନି। ଆରେ ଭାଇ ଏମିତି ଡରିଲେ ହବ? କିଛି ନା କିଛି ତ କରିବାକୁ ପଡ଼ିବ। ଆମେ ଯଦି ଏ ପୋଖରୀ ଛାଡ଼ି ଅନ୍ୟ ପୋଖରୀକୁ ଚାଲିଯିବା, ତାହେଲେ ଆମ ଜୀବନ ନିଶ୍ଚୟ ବଞ୍ଚି ପାରିବା। ଅନ୍ୟ ଏକ ମାଛ ଏମାନଙ୍କ କଥା ଶୁଣୁଥାଏ। ଆରେ ଭାଇ ଏତେ ଡରୁଛ କାହିଁକି? ଏ ମଣିଷ ମାନଙ୍କ କଥାକୁ ଡରୁନ। ଆରେ କିଛି ହବନି। ଆମ ଭାଗ୍ୟରେ ଯାହା ଥିବ ତାହା ହେବ। ଆମେ ଏପରି କଥାକୁ ଡରି ଜାଗା ଛାଡ଼ି ଗଲେ ହବ? ଆରେ ଭାଇ ତମେ ଭାଗ୍ୟକୁ ଧରି ଏଠି ବସିଥାଅ। ଆମେ ଯାଉଛୁ। ଏହା ପରେ ଯେଉଁମାନେ ଯିବାର ଥିଲା ସେମାନେ ଏ ଜାଗା ଛାଡ଼ି ଚାଲିଗଲେ। ଯେଉଁମାନେ ଗଲେନି ସେମାନେ ଏଠି ରହିଲେ। ତା ପରଦିନ ଦୁଇ ଜାଲୁଆ ଆସି ପୋଖରୀରେ ଥିବା ସବୁ ମାଛ ଧରିନେଲେ। ସେଥିମଧ୍ୟରେ ଭାଗ୍ୟକୁ ଧରି ଥିବା ମାଛ ମଧ୍ୟ ସେମାନଙ୍କ ଜାଲରେ ପଶିଲା। ଅନେକ ଦିନ ତଳର କଥା। ଜଣେ ଲୋକ ତାର ଓଟକୁ ଧରି ନିଜ ଗାଁକୁ ଯାଉଥାଏ। ସେ ଯାଉ ଯାଉ ବାଟରେ ଏକ ଜଙ୍ଗଲ ପଡ଼ିଲା। ସେ ଭାବିଲା ଆଉ ଏ ଓଟକୁ ଧରି ଯାଇ ହେବନି। ଏ ଓଟକୁ ବା ନେଇ ମୁଁ କଣ କରିବି? ଏମିତି କହି ଓଟଟିକୁ ଜଙ୍ଗଲରେ ଛାଡ଼ି ଚାଲିଗଲା। ଓଟଟି ପୁରା ଖୁସି ହୋଇଗଲା। କାରଣ ସେ ପୁରା ଆଜାଦ ହୋଇଯାଇଥିଲା। ସେ ବୁଲି ବୁଲି ନାନା ପ୍ରକାର ଫଳ ଘାସ ଖାଉଥାଏ। ସେ ଚରୁ ଚରୁ ହଠାତ୍ ତା ଉପରେ ବାଘ ବିଲୁଆର ନଜର ପଡ଼ିଲା। ସେମାନେ ଭାବିଲେ ବୁଝିଲୁ ବାଘ ଭାଇ, ଓଟଟି ଭାରି ହୃଷ୍ଟ ପୁଷ୍ଟ ହୋଇଛି। ଆକୁ ଖାଇଲେ ତ ବଢ଼ିଆ ଲାଗିବ। ହଁ ସତ କହିଛୁ ବିଲୁଆ। ନିଶ୍ଚୟ କିଛି ନା କିଛି ଯୋଜନା କରି ଆକୁ ମାରିବାକୁ ପଡ଼ିବ। ଏହା କହି ଦୁହେଁ ଓଟ ପାଖକୁ ଗଲେ। ତାକୁ ତାର କାହାଣୀ ପଚାରିଲେ। ଓଟ ମଧ୍ୟ ତାର ସବୁ କାହାଣୀ କହିଲା। ସେମାନେ ଓଟକୁ ନିଜ ସାଙ୍ଗ ହେବା ପାଇଁ କହିଲେ। ଓଟ ତ ପୁରା ସରଳ ଥିଲା। ସେ ସେମାନଙ୍କ ସାଙ୍ଗ ହେବାକୁ ମାନିଗଲା। ତାପରେ ସେମାନେ କେତେ ଦିନ ମିଳିମିଶି ରହିଲେ। କାରଣ ବାଘ ବିଲୁଆ ଠିକ୍ ସମୟର ଅପେକ୍ଷାରେ ଥିଲେ। ହଠାତ୍ ଗୋଟେ ଦିନ ବାଘ ହାତୀର ଶିକାର କରୁ କରୁ ତାକୁ ମାଡ଼ ହୋଇଗଲା। ସେ ଆଉ ଶିକାର କରିପାରିଲା ନାହିଁ। ସେ ଦିନକୁ ଦିନ ଶୁଖିବାକୁ ଲାଗିଲା। ବିଲୁଆ ଭାବିଲା ଏଇଟା ହିଁ ଠିକ୍ ସମୟ। ସିଏ ଓ ବାଘ ମିଶି ଏକ ଚକ୍ରାନ୍ତ କଲେ। ବାଘ କହିଲା, ବୁଝିଲ ସାଙ୍ଗମାନେ, ମୁଁ ନ ଖାଇ ଶୁଖି ଗଲିଣି। ତମେ ଦୁହେଁ ଯାଇ ମୋ ପାଇଁ କିଛି ଶିକାର ଆଣି ଦିଅନ୍ତନି। ଆରେ ସାଙ୍ଗ ଏହା ଗୋଟେ କଥା। ଏବେ ହିଁ ଆମେ ଯାଉଛୁ। ହଁ ହଁ ଚାଲ। ବିଲୁଆ ଓ ଓଟ ଦୁହେଁ ଯାଇ ପୁରା ଜଙ୍ଗଲ ଖୋଜି ଖୋଜି ଦେଖିଲେ
ଗୋଟେ ବି ଶିକାର ମିଳିଲେ ନାହିଁ। ବିଲୁଆ କହିଲା, ବୁଝିଲେ ଓଟ ଭାଇ, କିଛି ତ ମିଳିଲେ ନାହିଁ। ମୁଁ ହିଁ ବାଘ ଭାଇର ଶିକାର ହେବି। ସାଙ୍ଗ ହୋଇ ଯଦି ସାଙ୍ଗର କାମରେ ନ ଆସିବି, ଆମେ କି ସାଙ୍ଗ? ତମେ କାହିଁକି? ମୁଁ ବାଘ ଭାଇର ଶିକାର ହେବି। ମୋତେ ଖାଇ ତମେ ଦୁହିଁଙ୍କର ପେଟ ଭରିବ। ଏପରି କହି ଦୁହେଁ ବାଘ ପାଖକୁ ଗଲେ। ବାଘକୁ ଏ ବିଷୟରେ କହିଲେ। ତାପରେ ବାଘ ଓ ବିଲୁଆ ଦୁହେଁ ଓଟକୁ ମାରି ଖାଇଲେ। ଶେଷରେ ବାଘ ଓ ବିଲୁଆର ଚକ୍ରାନ୍ତ ସଫଳ ହେଲା। ଦିନେ ଗ୍ରୀଷ୍ମ ଋତୁରେ ଗ୍ରୀଷ୍ମ ମେଳା ଚାଲିଥାଏ। ସେହି ମେଳାରେ ନାନା ପ୍ରକାରର ଦୋଳି, ମିଠା, ଗୀତ, ନାଚ ଲାଗିଥାଏ। ବହୁଆଡ଼ୁ ପଶୁ ପକ୍ଷୀ ସବୁ ଦେଖିବାକୁ ଆସିଥାନ୍ତି। ଅନେକ ବାଟ ଦୂର ଏକ ଜଙ୍ଗଲରେ କୁକୁଡ଼ା, ଠେକୁଆ, ମୂଷା ତିନି ସାଙ୍ଗ ଥିଲେ। ସେମାନଙ୍କୁ ଏ ମେଳା ବିଷୟରେ ଖବର ମିଳିଲା। ସେମାନେ ମେଳା ଦେଖିବାକୁ ଯିବାକୁ ଲାଗିଲେ। ଯିବା ବାଟରେ ଜଙ୍ଗଲ, ପାହାଡ଼ ସବୁ ପଡ଼ିଲା। ସେ ଜଙ୍ଗଲ ଦେଇ ଆସୁ ଆସୁ ଏକ ବତକକୁ ଦେଖିଲେ। ବତକ ସେମାନଙ୍କୁ ଦେଖି ପଚାରିଲା, ଆରେ ସାଙ୍ଗମାନେ, ତମେମାନେ ସବୁ କୁଆଡ଼େ ଯାଉଛ? ଆମେ ମେଳା ଦେଖିବାକୁ ଯାଉଛୁ। ମେଳା ଦେଖିବାକୁ? ମୋର ବି ମେଳା ଦେଖିବାକୁ ବହୁତ ଇଚ୍ଛା। ମୋତେ ବି ସାଙ୍ଗରେ ନିଅନ୍ତନି? ଏହା ଶୁଣି କୁକୁଡ଼ା କହିଲା, କ'ଣ କହିଲ? ତମକୁ ନେବୁ? ତମକୁ ଯଦି ଆମ ଛାତିରେ ନେବୁ, ତମର ତ ଯୋ ଚାଲି, ଯାଉ ଯାଉ ମେଳା ସରିଯାଇଥିବ। ଠେକୁଆ କହିଲା, ବୁଝିଲ ବତକ ଭାଇ, ଆମେ କେତେ ଆଶା କରି ଆସିଛୁ ମେଳା ଦେଖିବୁ ବୋଲି। ସେଠାରେ କେତେ ପ୍ରକାରର ମିଠା, ନାଚ, ଗୀତ, ଦୋଳି ଆସିଛି। ତମେ ଯଦି ଆମ ସାଥିରେ ଆସ, ଆମର ଆଶା ପୁରା ଧୂଳିସାତ୍ ହୋଇଯିବ। ମୂଷା କହିଲା, ଆମର ଆଉ ସମୟ ବର୍ବାଦ କର ନାହିଁ, ଆମକୁ ଯିବାକୁ ଦିଅ। ଏହା କହି ସେମାନେ ଯିବାକୁ ଲାଗିଲେ। ବତକର ମନ ବହୁତ ଦୁଃଖ ହେଲା। ସେ କିନ୍ତୁ ଭାବିଲା, ମୁଁ ମେଳା ଦେଖିବାକୁ ଇଚ୍ଛା କରିଛି ମାନେ ନିଶ୍ଚୟ ଯିବି। ସେମାନେ ଟିକେ ଜଲ୍ଦି ଯିବେ। ହଉ ଠିକ୍ ଅଛି, ମୁଁ ଟିକେ ଲେଟ୍ରେ ଯିବି ତ କିଛି ଅସୁବିଧା ନାହିଁ। ଏପରି କହି ସେ ଯିବାକୁ ଲାଗିଲା। ଏପଟେ ଠେକୁଆ, କୁକୁଡ଼ା ଓ ମୂଷା ଯିବା ବାଟରେ ଏକ ନଦୀ ପଡ଼ିଲା। ସେମାନଙ୍କୁ କାହାକୁ ପହଁରା ଆସେ ନାହିଁ। ସେମାନଙ୍କର ସବୁ ଆଶା ଫସର ଫାଟିଲା। ବତକ ଧୀରେ ଧୀରେ ଆସି ସେମାନଙ୍କ ପାଖରେ ପହଞ୍ଚିଲା। ବତକ ସେମାନଙ୍କୁ ଦେଖି ପଚାରିଲା, କ'ଣ ହେଲା ସାଙ୍ଗମାନେ, ଏଠାରେ ରହିଗଲ? ମେଳା ଦେଖିବାକୁ ଯିବନି କି? ସେମାନେ ସବୁ କଥା ବତକକୁ କହିଲେ। ବତକ କହିଲା, ଏହି କଥା ମୋତେ ପହଁରା ଆସେ। କୁକୁଡ଼ା କହିଲା, ବତକ ଭାଇ, ଆମକୁ ମେଳା ଦେଖିବାକୁ ନେବନି? ଆମକୁ ଏ ନଦୀ ପାର କରି ତମ ସହିତ ମେଳା ଦେଖା କରିବାକୁ ନିଅ। ବତକ ପଛ କଥା ସବୁ ଭୁଲି ସେମାନଙ୍କୁ ଗୋଟେ ପରେ ଗୋଟେ ନିଜ ପିଠିରେ ବସାଇ ନଦୀ ପାର କଲା। ତାପରେ ସେମାନେ ମିଶି ମେଳା ଦେଖିବାକୁ ଗଲେ।